ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି, ତୁମେ ଦେଖିଥିବା ଏକ ପୁସ୍ତକ ମେଳାର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ ଲେଖିବେ ନା, ଡାହାଣ ପଟର ଉପର ସାଇଡ଼୍ରେ ଲେଖିବେ ସ୍ଥାନ, ତାରିଖ। ସ୍ଥାନରେ କ'ଣ କରିବେ? ଯେଉଁ ସ୍ଥାନରୁ ଆପଣ ଲେଖିଥିବେ, ସ୍ଥାନଟିର ନାମ ଏଠି ଲେଖିବେ। ତାପରେ ଯେଉଁ ଦିନ ଲେଖିଥିବେ, ସେ ତାରିଖଟିକି ବି ପକାଇବେ। ପକାଇ ସାରିଲା ପରେ ତାପରେ ବାମ ପଟକୁ ଆସିବେ। ବାମ ପଟରେ ଲେଖିବେ ପ୍ରିୟ। ତାପରେ ଏଠି ଆପଣ ସାଙ୍ଗଙ୍କ ନାଁ ଲେଖିବେ, ଯେଉଁ ନାମରେ ତାଙ୍କୁ ଡାକନ୍ତି। ପ୍ରିୟ, ତାଙ୍କ ସାଙ୍ଗଟା ନାଁ ଲେଖିଲେ, ତୁମ ସାଙ୍ଗ ନାଁ। ତାପରେ କ'ଣ ଲେଖିବେ? ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ମଉସା ମାଉସୀକି ମୋର ପ୍ରଣାମ ଜଣାଇଦେବୁ। ତୋର ଚିଠି ପଢ଼ି ମୁଁ ବେଶ ଆନନ୍ଦିତ ହେଲି। ଆମ ଘର ପାଖରେ ଥିବା ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପୁସ୍ତକ ମେଳା କେମିତି ଥିଲା ଓ ମୁଁ କ'ଣ କ'ଣ ସବୁ ବହି କିଣିଲି, ତୁ ଜାଣିବାକୁ ଚାହୁଁଛୁ। ସେ ସମ୍ପର୍କରେ ଏ ପତ୍ରରେ ସଂକ୍ଷେପରେ ଲେଖୁଛି। ପତ୍ର ମାନେ କ'ଣ? ଚିଠିରେ। ଗତ ଜାନୁଆରୀ 22ରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ସେଠାରେ ପୁସ୍ତକ ମେଳା ଚାଲିଥିଲା। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ମଧ୍ୟ ପୁସ୍ତକ ବିକ୍ରେତା ଓ ପ୍ରକାଶନ ସଂସ୍ଥାମାନ ଏଠାକୁ ଆସିଥିଲେ। ମଣ୍ଡପଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିଲା। ବିଭିନ୍ନ ଭାଷାର ଅତି ଉପାଦେୟ ପୁସ୍ତକମାନ ରିହାତି ଦରରେ ବିକ୍ରି କରାଯାଉଥିଲା। ଆରମ୍ଭ ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଏ ପୁସ୍ତକ ମେଳାର ଉଦ୍ଘାଟନ କରିଥିଲେ। ପୁସ୍ତକ ମେଳାର ସମୟ ନିର୍ଘଣ୍ଟ ଓ ଅନ୍ୟାନ୍ୟ ବିବରଣୀ ସମ୍ବନ୍ଧରେ ବିଜ୍ଞାପନପତ୍ର ଏହି ଦିନ ବଣ୍ଟନ କରାଯାଇଥିଲା। ଆମ ସ୍କୁଲର ଛାତ୍ରମାନେ ଏହି ମେଳାକୁ ବେଶ୍ ଉପଭୋଗ କରୁଥିଲୁ। ଯେଉଁ ଆଡ଼କୁ ଚାହିଁଲେ ମନ ମୋର ଟାଣି ହେଇଯାଉଥିଲା। ସତେ ଯେପରି କେଉଁ ପୁସ୍ତକ ସମୁଦ୍ର ମଧ୍ୟରେ ମୁଁ ବିଚରଣ କରୁଅଛି। କବିତା, ପ୍ରବନ୍ଧ, ନାଟକ, ଗଳ୍ପ, ଭ୍ରମଣ କାହାଣୀ, ଜୀବନୀ ସାହିତ୍ୟ, ଅନୁବାଦ ସାହିତ୍ୟ, ସମାଲୋଚନା ସାହିତ୍ୟ, ଗ୍ରନ୍ଥାବଳୀ ସମ୍ପର୍କୀୟ ପୁସ୍ତକଗୁଡ଼ିକ ଦେଖି ମୋ ମନ ଅତ୍ୟନ୍ତ ଖୁସି ହୋଇଗଲା। ଦୁର୍ଲଭ ପୁସ୍ତକଗୁଡ଼ିକ ସହଜରେ ମିଳିପାରୁଥିବାରୁ ପୁସ୍ତକ ମେଳା ପ୍ରକୃତରେ ଏକ ବିଦ୍ୟାନିକେତନ ଭଳି ମନେ ହେଉଥିଲା। ଏହି ପୁସ୍ତକ ପ୍ରଦର୍ଶନୀ ଦେଖି ମୁଁ ଅପାର ଆନନ୍ଦ ଲାଭ କଲି। ଯାଜ୍ଞସେନୀ, ଅମୃତର ସନ୍ତାନ, ମାଟି ମଟାଳ, କା, ବିଶ୍ୱକୁ ଗବାକ୍ଷ ପ୍ରଭୃତି ପୁସ୍ତକ କିଣିଲି। ମୁଁ ଓ ମୋର କେତେଜଣ ସାଙ୍ଗ ସବୁଦିନ ସନ୍ଧ୍ୟାରେ ଏହି ପୁସ୍ତକ ମେଳା ପରିଭ୍ରମଣ କରୁ। ପୁସ୍ତକ ପ୍ରଦର୍ଶନୀର ଏ ଅନୁଭୂତି ମୋର ଚିରସ୍ମରଣୀୟ ହୋଇ ରହିବ। ଚିଠି ପାଇ ଚିଠି ଦେବ। ଇତି, ତୁମର ପ୍ରିୟ ସାଙ୍ଗ। ତାପରେ ଏଇଠି ଆପଣ ଆପଣଙ୍କ ନାଁ ଲେଖିଦେବେ, ସେ ଯେ ଆପଣଙ୍କୁ ଡାକୁଥିଲେ ଲେଖିବେ। ତାପରେ ଠିକଣା। ଠିକଣା ମାନେ ବାମ ପଟେ ପ୍ରେରକ, ଡାହାଣ ପଟେ ଗ୍ରାହକ। ପ୍ରେରକ ମାନେ ଆପଣଙ୍କ ନାଁ, ପୂର୍ଣ୍ଣ ନାଁ, ଗ୍ରାମ, ଜିଲ୍ଲା, ତାପରେ କ'ଣ ପିନ୍ ପକାଇଦେବେ। ସେମିତି ଗ୍ରାହକ ମାନେ ସାଙ୍ଗଙ୍କ ନାଁ, ଗ୍ରାମ, ଜିଲ୍ଲା, ପିନ୍ ପକାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।